2015 ମସିହାରେ ଆମେ ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ସେତେବେଳେ ଆମର ପ୍ରେସିଡେଣ୍ଟ ବିଜୟ ଖଣ୍ଡେଲୱାଲ ଥିଲେ, ଆମର ସୁରେଶ ଭାଇ ଆମ ସାଙ୍ଗରେ ବିଗତ 9 ବର୍ଷ ଧରି ଏ ସମ୍ପର୍କରେ ରହିଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସେତେବେଳେ ବି ଥିଲା, ଆଜି ମଧ୍ୟ ସେୟା ରହିଛି। ପିଲାମାନେ ଯେଉଁ 90% ରୁ ଅଧିକା ନମ୍ବର ରଖୁଛନ୍ତି, 92, 95, 98, 99% ନମ୍ବର ଆଜିକାଲି ଆସିଲାଣି ପିଲାମାନଙ୍କର, ଏ ପିଲା ଆମ ଦେଶର ଭବିଷ୍ୟତ, ଆମ ରାଜ୍ୟର ଭବିଷ୍ୟତ, ଆମ ସିଟିର ଭବିଷ୍ୟତ। ଏହି ପିଲାମାନେ ଆଗକୁ ଯାଇକି ଆମେ ଯେମିତି ଜାଣିଛୁ ଓଡ଼ିଶାରେ କେବଳ କଟକ ସହରରେ, ଯାହା ଆମ ସତ୍ୟଜିତ ସାର୍ କହୁଥିଲେ, 3-3 ଚିଫ୍ ଜଷ୍ଟିସ୍ ହେଇଛନ୍ତି ସୁପ୍ରିମକୋର୍ଟର। ଆମ କଟକ ସହରରେ ଅନେକ IAS IPS ତ ଅଛନ୍ତି, ଆମର ବର୍ତ୍ତମାନ କଟକର ଭୁବନେଶ୍ୱର ଲୋକ, କଟକର ଜ୍ୱଇଁ, ଆମର RBIର ଗଭର୍ଣ୍ଣର ମଧ୍ୟ ଅଛନ୍ତି। ଆମ ଓଡ଼ିଶାରେ, ଆମ କଟକ ସହରରେ ଅନେକ ପ୍ରତିଭା ଅଛି, ଆମେ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମଟା କରୁଛୁ। ତା ସହିତ ଆମର ଉଦ୍ଦେଶ୍ୟ ପିଲାମାନେ ଗୋଟେ ଭଲ ମଣିଷ, ଭଲ ନାଗରିକ ହୁଅନ୍ତୁ। ସୋସାଇଟିରେ ଆମର ଉଦ୍ଦେଶ୍ୟ କେବଳ ଏଠି ଅଛି, ଆମେ ଯେଉଁ ମାରୁଡ଼ି ସମାଜ କଟକରେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ତାର ଉଦ୍ଦେଶ୍ୟ କେତେବେଳେ ନିଜ ନିଜ ଫିଲ୍ଡରେ ଭଲ କଲେ ପରେ ମଧ୍ୟ ଆମେ ଚେଷ୍ଟା କରିବା ଯେ ଯେଉଁମାନେ ଟିକେ ପଛକୁ ରହିଯାଇଛନ୍ତି ସୋସାଇଟିରେ, ତଳକୁ ରହିଯାଇଛନ୍ତି, ତାଙ୍କୁ କେତେବେଳେ ସମୟ ପଡ଼ିଲେ ତାଙ୍କୁ ସାହାଯ୍ୟ କରିବା, ସେଇ ଉଦ୍ଦେଶ୍ୟରେ ପିଲାମାନଙ୍କୁ ଆମେ ମୋଟିଭେଟ୍ କରିବା ପାଇଁ କାର୍ଯ୍ୟକ୍ରମ କରିଆସୁଛୁ। ଦେଖନ୍ତୁ, ଆମେ ଯେହେତୁ ଆମ ସୋସାଇଟି ନାଁ ହେଉଛି କଟକ ମାରୁଡ଼ି ସମାଜ, ଆମେ ସେଇପାଇଁ ଏହାକୁ କଟକର ଯେତିକି ପିଲା ଅଛନ୍ତି ତାଙ୍କୁ ଆମେ ପ୍ରୋତ୍ସାହିତ କରୁଛୁ। ମାନେ ସବୁ ସ୍କୁଲର ଟପ୍10 ପିଲାଙ୍କୁ ଆମେ ଆଣିକି ଡାକିକି କାର୍ଯ୍ୟକ୍ରମ କରୁଛୁ। ଧନ୍ୟବାଦ। ମୋ ନାଁ ଆଇଶିନୀ ମହାପାତ୍ର, ମୁଁ ଷ୍ଟୁଅର୍ଟ ସ୍କୁଲର ଷ୍ଟୁଡେଣ୍ଟ, ଆଉ 10th ମୁଁ 96.2% ରଖିଛି। ବହୁତ ଖୁସି ଲାଗିଲା ଏଇଠିକୁ ଆସିକି ଆମକୁ ଫେଲିସିଟେଟ୍ କରାହେଲା ବୋଲି, କାରଣ 10th ଆମେ ବହୁତ ଟେନସନ୍ରେ ଥିଲୁ କ'ଣ ହବ କ'ଣ ନାହିଁ, ହେଲେ ଭଗବାନଙ୍କ ଦୟାରୁ ଆମର ପରିଶ୍ରମର ଫଳ ଆମକୁ ମିଳିଲା, ଆଉ ଆଜି ଏଠି ଆସିକି ବହୁତ ଖୁସି ଲାଗୁଛି। ନାଇଁ, ମୋର ଆକ୍ଚୁଆଲି ଲକ୍ଷ୍ୟ ଅଛି ଡକ୍ଟର ହବାକୁ। ବାପା ମା ତ ସବୁବେଳେ ସବୁ ମୁହୂର୍ତ୍ତରେ ସପୋର୍ଟ କରିଛନ୍ତି, ଆଉ ତାଙ୍କରି ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ତ ଯାହା ଅଛି ମୁଁ ଆଜି ମୋ ବାପା ମାଙ୍କ ପାଇଁ ଅଛି। ଅନ୍ୟ ପିଲାମାନଙ୍କ ପାଇଁ କଣ ପ୍ରୋତ୍ସାହନ ଦବ, ଯୋଉମାନେ ଏବେ ବି ଷ୍ଟ୍ରଗଲ କରୁଛନ୍ତି, ବାପା ମା ବହୁତ ସମୟରେ ୱାର୍କ ଲୋଡରେ ଟାଇମ ଦେଇପାରନ୍ତିନି, ସେ ପିଲାଙ୍କ ପାଇଁ କଣ କହିବ? ବାପା ମାଙ୍କର ପୋଜିସନ ବୁଝିବା ପିଲା ହିସାବରେ ଆମର ତ କର୍ତ୍ତବ୍ୟ, ତ ସେଇଟାକୁ ଭାବିକି ଆମକୁ ସବୁବେଳେ ଚାଲିବା କଥା କି ବାପା ମା ଯେତେ ବିଜି ଥାନ୍ତୁ କାମରେ ପଛେ, ହେଲେ ସବୁବେଳେ ଆମ ପଛରେ ଥାନ୍ତି ସେମାନେ। ମୋର ଷ୍ଟାର୍ଟିଂରୁ ଲୋକମାନଙ୍କୁ ହେଲ୍ପ କରିବା ପାଇଁ ଆଇ ହାଭ୍ ହାଡ୍ ଦାଟ୍ ଇନ୍କ୍ଲିନେସନ୍, ତ ସେଥିପାଇଁ ଆଇ ହାଭ୍ ଅଲୱେଜ୍ ଫେଲ୍ଟ କି ବିଙ୍ଗ୍ ଏ ଡକ୍ଟର, ଇଫ୍ ଆଇ ବିକମ୍ ଅ ଡକ୍ଟର ଦେନ୍ ଆଇ କ୍ୟାନ୍ ଡୁ ଇଟ୍ ଇନ୍ ଦ ବେଷ୍ଟ ୱେ ପସିବଲ, ତ ସେଥିପାଇଁ ମୋତେ ଡକ୍ଟର ହେବାର ଅଛି। ମୁଁ ସାଇନ୍ସ ନେଇକି ଅଭି ପଢୁଛି DAV, ତ ନିଟ୍ ପାଇଁ ପ୍ରିପାରେସନ୍ ଚାଲିଛି। ଅଭି ସେଇଟା ତ ପର୍ସନ୍ ଟୁ ପର୍ସନ୍ ଡିପେଣ୍ଡ କରେ, ବଟ୍ ମୁଁ ନିଜେ କହିପାରିବି କି ସେଇ ପଇସା ଲୋଭରେ ନ ପଡ଼ିକି ମୁଁ ମୋର ପ୍ରିନ୍ସିପଲ୍ସକୁ ଆଗେ ରଖିକି ଡକ୍ଟର ହେବି। ମୁଁ ହେଉଛି ରିତିକା ମହାପାତ୍ର, ଷ୍ଟୁଅର୍ଟ ସ୍କୁଲର। 10th ମୁଁ 95% ରଖିଥିଲି। ମୋତେ ବହୁତ ଖୁସି ଲାଗିଲା, ମୁଁ ଆଗରୁ ଏତେ ଭଲ କେବେ ପଢ଼ୁନଥିଲି, ଆଣ୍ଡ ଟ୍ରୁଥଫୁଲି ମୋ ମା ବାପା ମୋ ସାଙ୍ଗରେ ବସିନଥାନ୍ତେ ଯଦି ରାତି 2-3 ଯାଏଁ ସବୁଦିନ ଲାଷ୍ଟ 2-3 ମୁଁ ଆଜି ଏତିକି ଯାଏଁ ପହଞ୍ଚି ପାରିନଥାନ୍ତି। ଆଗକୁ ଯାଇକି ମୋତେ ଲୟର ହେବାର ଇଚ୍ଛା ଅଛି, ସେମିତି କିଛି ପର୍ସନାଲ ପ୍ରେଫରେନ୍ସ ନଥିଲା, ବଟ୍ ଭଲ ଲାଗିଲା, ମୋର ବହୁତ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଲୟର, ତ ଆଇ ଥଟ୍ କି ହଁ, ବଟ୍ ଅଭି ନାଓ ଦାଟ୍ ମୁଁ କୋଚିଂ ନେଇକି ପଢୁଛି ଲ ବିଷୟରେ, ମୋତେ ସେଟା ଇଣ୍ଟରେଷ୍ଟିଂ ଲାଗୁଛି। ଆଣ୍ଡ ମୁଁ କରେଣ୍ଟଲି DPS କଳିଙ୍ଗରେ ହ୍ୟୁମାନିଟିଜ୍ ନେଇକି ପଢୁଛି। ନ୍ୟାସନାଲ ଲ ୟୁନିଭର୍ସିଟି ପାଇଁ ଚେଷ୍ଟା କରିବି। ଯେଉଁମାନେ ଏଇ ବର୍ଷ 10th ଦେବେ ତାଙ୍କମାନଙ୍କ ପାଇଁ ଅଭି କୋଭିଡ୍ ବ୍ୟାଚ୍ ହେଇଥିବାରୁ ତାଙ୍କୁ ବହୁତ କଷ୍ଟ ହେଇଥିବ, ଆମ ବ୍ୟାଚ୍କୁ ସହଜ ଥିଲା କାରଣ ଆମର ବହୁତ ପାଠ କମା ହେଇଯାଇଥିଲା, ବଟ୍ ଅଭିକା ବ୍ୟାଚ୍ ପାଇଁ ସେମିତି ନାହିଁ। ତ ମୁଁ ତାଙ୍କୁ ଏତିକି କହିବି ଯେ ଅଭିଠୁ ହିଁ ଯେତେ ଚେଷ୍ଟା କରିପାରୁଛନ୍ତି କରନ୍ତୁ, ଲାଷ୍ଟରେ ଯାହା ହେଉଛି ଡଜେଣ୍ଟ ମ୍ୟାଟର, ଆପଣଙ୍କର ହାର୍ଡ ୱାର୍କ ଇଜ୍ ଓନ୍ଲି ଦାଟ୍ ମ୍ୟାଟର୍ସ।